ଟିକିଲି ସକାଳୁ ସକାଳୁ ତା ସାଙ୍ଗ ମିନି ଘରକୁ ଯାଉଥାଏ। ସେ ଯାଇ ଦେଖିଲା କି ମିନୁ ଓ ତା ବାପା ମିଶି ମାଟିରୁ କିଛି ପାତ୍ର ତିଆରି କରୁଛନ୍ତି। ଟିକିଲି ପଚାରିଲା, ଆରେ ମିନୁ, ତୁ ଆଉ ମଉସା ସେଠାରେ କଣ କରୁଛ? ଟିକିଲି, ମୁଁ ଆଉ ବାପା ମିଶି ମାଟିରୁ ବିଭିନ୍ନ ପାତ୍ର ତିଆରି କରୁଛୁ। ସତରେ? ମୁଁ ତ ଭୁଲି ଯାଇଥିଲି। ଆମ ଦିଦି ମାଟିରୁ କିଛି ମାଟି ପାତ୍ର ତିଆରି କରି ଆଣିବା ପାଇଁ କହିଥିଲେ। ହଁ ଟିକିଲି, ସେଥିପାଇଁ ମୁଁ ଆଉ ବାପା ମିଶି ତିଆରି କରୁଥିଲୁ। ମଉସା, ଆମେ ମାଟିରୁ ଆଉ କେଉଁ ସବୁ ଜିନିଷ ତିଆରି କରିପାରିବା? ଶୁଣ ଟିକିଲି, ଆମେ ମାଟିରୁ ଦୀପ, ମାଠିଆ, ହାଣ୍ଡି ପରି ଜିନିଷ ତିଆରି କରିପାରିବା। ଆମେ ତିଆରି କରିସାରିବା ପରେ ତାକୁ ନେଇ ଖରାରେ ଶୁଖାଇବା। ମଉସା, ସେ ସବୁ ଶୁଖିଗଲା ପରେ କଣ କରିବେ? ଶୁଣ ଟିକିଲି, ସବୁ ଜିନିଷ ଶୁଖିଗଲେ ଆମେ ତାକୁ ରଙ୍ଗ କରିବା। ମଉସା, ତେବେ କଣ ତୁମେ ବଜାର ଯାଇ ରଙ୍ଗ ଆଣିବ? ନାଇଁ ଟିକିଲି, ବଜାରରୁ ରଙ୍ଗ ଆଣିବା ଦରକାର ନାହିଁ। ଘରେ ଥିବା ଜିନିଷକୁ ନେଇ ରଙ୍ଗ ଭାବେ ବ୍ୟବହାର କରିବା। ଯେପରି ନାଲି ରଙ୍ଗ ପାଇଁ ସିନ୍ଦୁର, ଅଳତା, ହଳଦିଆ ରଙ୍ଗ ପାଇଁ ହଳଦୀ ଗୁଣ୍ଡ, ଧଳା ରଙ୍ଗ ପାଇଁ ଚୂନ ଓ ଚାଉଳ ବଟା, କଳା ରଙ୍ଗ ପାଇଁ ହାଣ୍ଡି କଳା ଇତ୍ୟାଦି ବ୍ୟବହାର କରିପାରିବା। ଆରେ ବା, ବଢିଆ କଥା ତ। ଆମ ଘରେ ଥିବା ଜିନିଷକୁ ବ୍ୟବହାର କରି ଏତେ ସୁନ୍ଦର ସୁନ୍ଦର ମାଟି ପାତ୍ର ତିଆରି କରିପାରିବା। ହଁ ଟିକିଲି, ତୁ ଠିକ୍ କହିଛୁ।